କହିଥିଲେ ମହାପ୍ରଭୁ। ଖରା ବର୍ଷାରେ ବାହାରେ ପଡ଼ିଥିଲେ ଠାକୁର। ଖୋର୍ଦ୍ଧା ମଙ୍ଗଳା ଯୋଡ଼ିରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ମନ୍ଦିରକୁ ବାହୁଡ଼ିଲେ ଠାକୁର। ନବଦିନାତ୍ମକ ଯାତ୍ରା କେବେଠାରୁ ସରିଥିଲେ ବି ରଥ ଉପରେ ରହିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ମଙ୍ଗଳା ଯୋଡ଼ିରେ ଥିବା ପତିତ ପାବନ ମନ୍ଦିରରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା ଦୀର୍ଘ 6-7 ବର୍ଷ ହେବ ବନ୍ଦ ରହିଥିଲା। ଗାଁର କିଛି ଯୁବକ ଏକତ୍ରିତ ହୋଇ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ କରିଥିଲେ। ରଥଯାତ୍ରା ସରି ବାହୁଡ଼ା ବେଳକୁ ପୂଜକ 8,000 ଟଙ୍କା ପ୍ରାପ୍ୟ ଦାବି କରିଥିଲେ। ଯୁବକମାନେ 2,000 ଟଙ୍କା ଦେବାରୁ ଠାକୁରଙ୍କୁ ପୂଜକ ମନ୍ଦିର ଭିତରକୁ ନେଇନଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ରଥ ଉପରେ ରହିଥିଲେ 3 ଠାକୁର। ଆଜିକି 19 ଦିନ ହେଲା ଠାକୁର ବସି ବହୁତ ଫୁଲ ପାଣି ତୁଳସୀ କିଛି ପୂଜାପୂଜି କିଛି ପାଉନଥିଲେ। ଥାନାରୁ ଥାନା ବାବୁ ଆସିଥିଲେ, ବଡ଼ବାବୁ ଆସିଥିଲେ, ସରପଞ୍ଚ ଆସିଥିଲେ, ବିଡ଼ୁ ଆସିଥିଲେ, ସେ ବସିଥିଲେ, ସମସ୍ତେ ନାମ ସଂକୀର୍ତ୍ତନ ପିଲାମାନେ ଆସିଥିଲେ, ସମସ୍ତେ ଯାଇକି ଠାକୁରଙ୍କୁ ବସେଇ ଦେଇକି ପୂଜାପୂଜି କରିକି ଗୋଟେ ଭିତରେ ଆସିଥିଲେ ଆଉ। ଭଲ ଟିକେ ଯେମିତି ସ୍ଥାୟୀ କରିକି ଯେମିତି ମଣ୍ଡପ ଫଣ୍ଡପ କରିକି ଟିକେ ବସେଇବାକୁ ଟିକେ ଚେଷ୍ଟା କରିବେ।